हेलो फ्रेंड नमस्कार गुड इवनिंग चलंतु जाणि नबा आज दिनर सब किछि टॉप न्यूज अपडेट देश विदेश ठु आरंभ करी ओडिसा रो समस्त गुरुत्वपूर्ण खबर जाणि परिबे सेति पई आपन को अनुरोध वीडियो डी शेष जाय निश्चय देखिबे वीडियो को लाइक करिबे जहा द्वारा आज दिनर सब किछि टॉप न्यूज अपडेट जाणि परिबे। परवर्ती खबर मे 5 तारीख रे नीट परीक्षा ओडिसा रो प्राय 65,000 छात्र छात्रि को नाम पंजीकरण सूचना अनुसार सर्वभारतीय स्तर रे डाक्तरी पाठ्यक्रम रे नाम लेखाइबा पई नीट परीक्षा आसंता मई मास 5 तारीख रे अनुष्ठित हबो। चलित वर्ष नीट परीक्षा देबा लागि 2,81,833 जण छात्र छात्री नाम पंजीकरण कराइचंती। ओडिसा रो पाखापाखि 65,000 छात्र छात्री निजर नाम पंजीकरण कराइथिबार जणा पडिछि। परवर्ती खबर बढ़िबो टेलीकॉम शुल्क निर्वाचन परे महंगा हबो रिचार्ज सूचना अनुसार मोबाइल रिचार्ज करिबा लागि अधिका टंका गणिबाकु पड़िबो। आउ किछि मास परे टेलीकॉम कंपनी गुड़िक रिचार्ज मूल्य रे वृद्धि करिवे बोली खबर मिलिछि। निर्वाचन पर्यंत वर्तमान रिचार्ज मूल्य वृद्धि पाइबो नाही सेबडे निर्वाचन परे मोबाइल शुल्क रे 20% पर्यंत वृद्धि होबार आशंका रहिछि। फळरे निर्वाचन सरिबा परे आपनकु रिचार्ज करिबा पई अधिक टंका खर्च करिबाकु पड़िबो बोली खबर मिलिछि। परवर्ती खबर 4.62% लोकों पाखे क्रेडिट कार्ड अच्छी सूचना अनुसार भारत में क्रेडिट कार्ड व्यवहार दिनक दिन बढ़िबारे लगी। गोटे रिपोर्ट अनुजाई भारत में क्रेडिट कार्ड संख्या प्राय 10 कोटी रही। मोट जनसंख्या को देखिले देश में 4.62% लोकों पाखे एवं क्रेडिट कार्ड रही खबर मिली। परवर्ती खबर अधा बढ़ला पेनसन टाँचा मोदी सरकार दे बड़ भेटी सूचना अनुसार नुआ पेंशन स्कीम को नहीं अधिकांश पेंशन भोगी असंतोष प्रकाश करिथिले। पुराना पेंशन स्कीम लागू करिबा पई दाबी होई आसुथिला तेबे सुप्रीम कोर्ट को निर्देश परे खूब शीघ्र पुराना पेंशन स्कीम लागू करि पारंती केन्द्र सरकार बोली खबर मिलिछि। विशेष करी केन्द्रीय कर्मचारी माने पुराना पेंशन स्कीम लागू करिबा पई दाबी करि आसुचंदी। फळरे परिणत वयस रे सेमानकु दरमार 50% टंका पेंशन आकार रे मिलि पारिबो अर्थात आगामी दिन में पेंशन भोगी को 50% पर्यंत अधिक पेंशन टंका मिलिबो बोली खबर मिली। खबर मोदी सरकार देबे 15,000 टंका सह 3,00,000 टंका पर्यंत लोन करंतु आवेदन सूचना अनुसार सरकारी योजन 15,000 टंका देबा सहित केन्द्र सरकार 3,00,000 टंका पर्यंत लोन देबे। एथिपाई प्रधानमंत्री नरेन्द्र मोदी विश्वकर्मा योजना आरंभ करिसेंती। जेउ माने विश्वकर्मा योजन सामिल हेबे से ही लोक माने केन्द्र सरकार को पाखरु दैनिक 500 एवं मासिक 15,000 टंका पाइबे। सेहिपरि व्यवसाय करिबा पई केन्द्र सरकार प्रथम किस्ती रे 1,00,000 द्वितीय किस्ती रे 2,00,000 टंका ऋण जगाई देबे बोली घोषणा करथिबार खबर मिलिछि। यदि आपण प्रधानमंत्री विश्वकर्मा योजन आवेदन करबाकु चाहुचंती आपण ऑफिशियल वेबसाइट pmvishwakarma.gov.in को जाई ऑनलाइन माध्यम रे आवेदन करिपारिबे। फळरे आपन को 3,00,000 टंका पर्यंत ऋण सहित विभिन्न उपकरण किणिबा पई 15,000 टंका प्रदान करिवे सरकार बोली खबर मिलिछि। परवर्ती खबर फेब्रुवारी मास रे सबुठ अधिक बिक्री होईछि एही बाइक देखंतु तालिका सेबडे हीरो स्प्लेंडर भारतीय मोटर साइकिल बाजार रे बे राजुति करूछि। फेब्रुवारी 2024 रे मध्य हीरोर स्प्लेंडर अधिक बिक्री होइथिबार खबर मिलिछि। फेब्रुवारी 2024 रे 2,77,939 यूनिट हीरो स्प्लेंडर बाइक बिक्री होइथिबार खबर मिलिछि। सेहिपरि द्वितीय स्थान रे होंडा साइन रहिछि फेब्रुवारी 2024 रे 1,42,767 यूनिट बिक्री होइछि एवं सेहिपरि तृतीय स्थान रे बजाज पल्सर रहिछि फेब्रुवारी 2024 रे 1,12,544 बजाज पल्सर गाड़ी बिक्री होई सहित तालिकार चतुर्थ नंबर रही हीरो HFD लेग्स फेब्रुवारी 2024 रे एहार बिक्री संख्या 76,138 रही पंचम स्थान रही TVS राइडर फेब्रुवारी 2024 रे 42,063 यूनिट गाड़ी बिक्री होइथिबार खबर मिली। परवर्ती खबर निर्वाचन पूर्व कांग्रेस ग्यारंटी कार्ड रे अनुसूचित जाति रही अनेक योजना सेबडे कांग्रेस सरकार को आसिले अनुसूचित जातिर लोक मानकु त्वरित न्याय सह अर्थ नियम को क्रियाशील करा जाई सेमानकु
ବିନା ସୁଧରେ ଋଣ ପ୍ରଦାନ କରାଯିବ। ଏହାସହ 100 ଦିନ ଭିତରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଲୋକଙ୍କ ନାଁରେ 5 ବର୍ଷରୁ ଅଧିକ ଦିନ ଧରି ପଡ଼ି ରହିଥିବା ସମସ୍ତ ଫୌଜଦାରୀ ମକଦ୍ଦମା ଓ ଜମିଜମା ମକଦ୍ଦମାକୁ ପ୍ରତ୍ୟାହାର କରିବ ବୋଲି କଂଗ୍ରେସ ପ୍ରତିଶ୍ରୁତି ଦେଇଥିବାର ଖବର ମିଳିଛି। ସେହିପରି ସମସ୍ତ ଆଦିବାସୀ ଗୋଷ୍ଠୀ ଓ ପରିବାରକୁ ଜଙ୍ଗଲ ଜମି ଅଧିକାର ପ୍ରଦାନ କରାଯିବ। ଏହାସହ ଭୂମିହୀନଙ୍କୁ ଭୂମି ଓ ବାସଗୃହ ଦେବା ପାଇଁ ଗ୍ୟାରେଣ୍ଟି ଦେଇଛି ଜାତୀୟ କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପାରଦ ଉପର ମୁହାଁ 28ରୁ ସ୍ଥିତି ହେବ ସାଂଘାତିକ। ସେପଟେ ରାଜ୍ୟରେ 3 ଦିନ ଧରି ଲାଗି ରହିଥିବା ଅଦିନିଆ ବର୍ଷା ଛାଡ଼ିବା ପରେ ଏବେ ସାରା ଓଡ଼ିଶାରେ ପାରଦ ଉପର ମୁହାଁ ହୋଇଛି। ଉପକୂଳ ଅପେକ୍ଷା ଅଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରଭାବ ବୃଦ୍ଧି ପାଇଛି। ଆସନ୍ତା 28 ତାରିଖରୁ ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପାରଦ 40 ଡିଗ୍ରୀରୁ ଅଧିକ ରହିବ ବୋଲି ଖବର ମିଳିଛି। ଏବଂ ବଲାଙ୍ଗୀର, ସୋନପୁର, ବୌଦ୍ଧ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ଗଜପତି, ମାଲକାନଗିରି ଜିଲ୍ଲା ସମେତ ରାଜଧାନୀ ଭୁବନେଶ୍ୱର ଓ କଟକରେ ମଧ୍ୟ ପ୍ରବଳ ତାତି ଜାରି ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଆକ୍ରମଣ ତୀବ୍ର କଲା ରୁଷ। ରୁଷର 2 ଅବତରଣ ଜାହାଜ ଧ୍ୱଂସ କଲା ୟୁକ୍ରେନ୍। ସେପଟେ ୟୁକ୍ରେନ୍ ଦାବି କରିଛି ଯେ ଏହା କ୍ରିମିଆ ନିକଟରେ କୃଷ୍ଣ ସାଗରରେ ଥିବା ରୁଷର 2 ଅବତରଣ ଜାହାଜକୁ ନଷ୍ଟ କରିବାରେ ସକ୍ଷମ ହୋଇଛି। ଫଳରେ ରୁଷକୁ ଏବେ ବଡ଼ ଝଟକା ଦେଇଛି ୟୁକ୍ରେନ୍ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷର ଅବଶିଷ୍ଟ ସମୟ ପାଇଁ ଅର୍ଥ ବିଭାଗ ପକ୍ଷରୁ ସମୟକୁ ଅର୍ଥ ମଞ୍ଜୁରୀ କରାଯାଇଛି। ପାଣ୍ଠି ଉଠାଣ, ଟ୍ରେଜେରୀ ବିଲ୍ ଦାଖଲ ଆଦି ସମ୍ପର୍କରେ ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। ନିର୍ଦ୍ଧାରିତ ତାରିଖ ଓ ସମୟ ସୁଦ୍ଧା ସବୁ କାର୍ଯ୍ୟ ଶେଷ କରିବା ପାଇଁ ପୂର୍ବରୁ ବିଭାଗ 8, 26 ଏବଂ 29 ତାରିଖ ନିର୍ଦ୍ଦେଶ ଦେଇଥିଲା। ତେବେ ବର୍ତ୍ତମାନ ଏହାକୁ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ଖବର, ହୋଲି ସ୍ୱତନ୍ତ୍ର ଟ୍ରେନ୍ରେ ଠକେଇ ସମ୍ଭାବନା, ଯାତ୍ରୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର 139 ଜାରି କରାଗଲା। ସେପଟେ ହୋଲି ସିଜନକୁ ଦେଖି ସରକାର ଅତ୍ୟଧିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଉଛନ୍ତି, ତେବେ ଚୋରି ଅଭିଯୋଗ ବୃଦ୍ଧି ପାଉଛି। ଯଦି ରେଲୱେରେ କୌଣସି ବିକ୍ରେତାଙ୍କ ବିଷୟରେ ଅଭିଯୋଗ କରିବା ପାଇଁ ପ୍ରଥମେ ଯାତ୍ରୀ ଚାହୁଁଛନ୍ତି, ସେମାନେ 139 ନମ୍ବରକୁ ଏବେ ଡାଏଲ୍ କରିପାରିବେ। ଯଦି ଆପଣ ଟ୍ରେନ୍ରେ ଯାତ୍ରା କରୁଛନ୍ତି, ଆପଣଙ୍କ ଠାରୁ କୌଣସି ସାମଗ୍ରୀ ଚୋରି ହେଉଛି, ତେବେ ଆପଣ 139 ନମ୍ବରରେ କଲ୍ କରି ଅଭିଯୋଗ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହିଙ୍ଗୁଳାଙ୍କୁ ଦର୍ଶନ କରି ମଇଦାନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। ସୂଚନା ଅନୁସାରେ ଆସନ୍ତା ସାଧାରଣ ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବେ ବୋଲି ଜଣାପଡ଼ିଛି। ଏଥିପାଇଁ ଆଜି ବିଧିବଦ୍ଧ ଭାବେ ନିର୍ବାଚନ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ତାଳଚେର ଗୋପାଳ ପ୍ରସାଦ ସ୍ଥିତ ମା ହିଙ୍ଗୁଳା ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚି ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିବେ ବୋଲି ଖବର ମିଳିଛି। ପ୍ରତି ଖବର, 6 ଲୋକସଭା 42 ବିଧାନସଭା ଆସନ ପାଇଁ ବିଜେଡ଼ିର ରଣନୀତି। ସେପଟେ ବିଜେଡ଼ି ସଭାପତି ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର, କଟକ ଏବଂ ଜଗତସିଂହପୁର ଲୋକସଭା ଆସନ ଏବଂ ଏହାର ଅନ୍ତର୍ଗତ ବିଧାନସଭା କ୍ଷେତ୍ରର ନେତାମାନଙ୍କୁ ଡାକି ନିର୍ବାଚନ ସମ୍ପର୍କିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ବିଜେଡ଼ି ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ରତ୍ନ ସିଂହାସନରେ ଶ୍ରୀଜୀମାନେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପାଟବସ୍ତ୍ର ପିନ୍ଧିବା ସହ 32 ପ୍ରକାର ଅଳଙ୍କାର ଲାଗି ହେବ ଚତୁର୍ଧାମ। ସେପଟେ ପାଟବସ୍ତ୍ର ପିନ୍ଧିବା ସହ 32 ପ୍ରକାର ଅଳଙ୍କାର ଲାଗି ହେବେ ଚତୁର୍ଧାମ ରତି। ସକାଳ ଧୂପ ଶେଷ ହୋଇଥିବା ବେଳେ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଭକ୍ତ ବୋଲି ଖବର ମିଳିଛି। ଖବର, ଭସ୍ମା ଆରତୀ ବେଳେ ମହାକାଳ ମନ୍ଦିରରେ ଅଘଟଣ, ପୋଡ଼ିଗଲେ 13 ସେବାୟତ। ସୂଚନା ଅନୁସାରେ ଆଜି ମଧ୍ୟପ୍ରଦେଶ ଉଜ୍ଜୟିନୀରେ ଅବସ୍ଥିତ ମହାକାଳ ମନ୍ଦିରରେ ଏକ ବଡ଼ ଦୁର୍ଘଟଣା ଘଟିଛି। ହୋଲି ଦିନ ପବିତ୍ର ଭସ୍ମ ଆରତୀ ଅନୁଷ୍ଠିତ ହୋଇଥିବା ବେଳେ ଅବିର ଫୋପାଡ଼ିବା କାରଣରୁ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 13 ଜଣ ଜଳିଯାଇଛନ୍ତି। ପୋଡ଼ିଯାଇଥିବା ଲୋକମାନଙ୍କ ମଧ୍ୟରେ ଅଧିକାଂଶ ସେବକ ଥିବାର ଖବର ମିଳିଛି। ସମସ୍ତ ଆହତଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାସ୍ତା ନିର୍ମାଣରେ ବିଳମ୍ବ, ଲୋକେ ହେଉଛନ୍ତି ହନ୍ତସନ୍ତ। ସେପଟେ ସାରସକଣା ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ନିର୍ମାଣ ବିଳମ୍ବ ହେଉଥିବାରୁ
ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବହୁଦିନ ହେବ ରାସ୍ତାକୁ ଖୋଳି ଛାଡ଼ି ଦେଇଥିବାରୁ ଲୋକେ ଯାତାୟାତରେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗାର୍ଡୱାଲ୍ ନିର୍ମାଣ ପାଇଁ ଖୋଳାଯାଇଥିବା ଗର୍ତ୍ତ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ଅଭିଯୋଗ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନ ପାଇଁ ସମ୍ବଲପୁର ଓ ପୁରୀରୁ ପ୍ରାର୍ଥୀ ଘୋଷଣା ହେବା ପରେ ମହାପ୍ରଭୁଙ୍କ ଶରଣରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ଆଜି ସକାଳୁ ଶ୍ରୀମନ୍ଦିର ଯାଇ ଦୁଇଜଣ ଶ୍ରୀଜୀଉଙ୍କୁ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମଦ ଦୁର୍ନୀତି ସରକାରୀ ସାକ୍ଷୀଙ୍କ କମ୍ପାନୀ ବିଜେପିକୁ ଦେଇଛି 52 କୋଟି ଟଙ୍କା। ସୂଚନା ଅନୁସାରେ ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜଣେ ସରକାରୀ ସାକ୍ଷୀଙ୍କ କମ୍ପାନୀ 52 କୋଟି ଟଙ୍କାର ନିର୍ବାଚନୀ ବଣ୍ଡ କିଣିଥିବାର ଜଣାପଡ଼ିଛି। ଏହି ଟଙ୍କା ବିଜେପିକୁ ଦେଇଥିବାର ଖବର ଆସିଛି, ଫଳରେ ବିଜେପି ଉପରେ ପ୍ରଶ୍ନ ଉଠାଇଛି କଂଗ୍ରେସ ଏବଂ ଆମ ଆଦମୀ ପାର୍ଟି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶଠୁ ବହୁ ଦୂରରେ ବିଭିନ୍ନ ଗାଁ ରେଙ୍ଗାଲି ପ୍ରକଳ୍ପ ଗଢ଼ିଲେ ଅବହେଳିତ ହୋଇ ରହିଗଲେ। ସୂଚନା ଅନୁସାରେ କଣିହାଁ ବ୍ଲକ ରେଙ୍ଗାଲି ବହୁମୁଖୀ ନଦୀବନ୍ଧ ପ୍ରକଳ୍ପ ଗଢ଼ିଥିବା ଶ୍ରମିକମାନେ ଏବେ ବି ବହୁ ଅବହେଳିତ। ପାନୀୟ ଜଳ, ରାସ୍ତା, ବିଦ୍ୟୁତ, ଆବାସ ଯୋଜନାରେ ଘର, ଶିକ୍ଷା ଆଦି ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହିଛନ୍ତି। ଗରିବ ଲୋକଙ୍କ ଉନ୍ନତି ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଭିନ୍ନ ଭିନ୍ନ ଯୋଜନା କରୁଛନ୍ତି, ଏହି ଯୋଜନା ସେମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଯାଇଛି। କଣିହାଁ ବ୍ଲକ ସୁସୁବା ପଞ୍ଚାୟତ ପୋଡ଼ାଗଡ଼ ଗାଁ କଦଳୀପାଳରେ ଏହି ଶ୍ରମିକମାନଙ୍କ ପରିବାର ରହୁଛନ୍ତି। ସେମାନଙ୍କ ଦୁର୍ଦ୍ଦଶା ଏବେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ କରାଉଛି। 1973 ରେଙ୍ଗାଲି ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁରେ ବିକାଶ ହୋଇପାରୁନଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ ସମସ୍ତେ, ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।